ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆମେ ବନେଇବା କୁଟା କିମ୍ବା ପାଳ ଛତୁ। ଆମ ଆଡ଼େ ତ କୁଟା ଛତୁ କୁହନ୍ତି, ଆପଣ କ'ଣ କୁହନ୍ତି? ତାକୁ ଆମେ 2 3 ଥର ଭଲସେ ହଳଦୀ ପାଣିରେ ଧୋଇଦେବା। ହଳଦୀ ଟିକେ ପକାଇଦେଲେ ଯାହା ଜୀବାଣୁ ଥାଆନ୍ତି ସବୁ ନଷ୍ଟ ହେଇଯାଆନ୍ତି। ଆଉ ତାକୁ ଭଲସେ ଧୋଇ ଭଲସେ ଚିପୁଡ଼ି ଦେବା। କ'ଣ ପାଇଁ ନା ଛତୁରେ, କୁଟା ଛତୁରେ ବହୁତ ମାତ୍ରାରେ ପାଣି ବାହାରିଥାଏ। ଅନ୍ୟ ସବୁ ଛତୁରେ ବି ବାହାରିଥାଏ, କିନ୍ତୁ କୁଟା ଛତୁରେ ବି ଅଧିକ ମାତ୍ରାରେ ବର୍ଷା ଦିନ ହେଉଥିବାରୁ ପାଣି ବାହାରିଥାଏ। ମୂଳରୁ ଆକୁ ଭଲସେ ଚିପି ଦେଇଥିଲେ ପାଣି ଟିକେ କମ୍ ବାହାରେ। ଆକୁ ଧୋଇ ଧାଇ ଏବେ ରେଡ଼ି ହେଇଗଲା। ଏଠାରେ ଆବଶ୍ୟକ ସାମଗ୍ରୀ ମୁଁ ନେଇଛି, ଦେଖାଯାଉଥିବାରୁ ବିଶେଷ କିଛି ମୁଁ କହୁନି। ଆଳୁଟିକୁ ମୁଁ ବଏଲ୍ କରି ନେଇଛି। ଏବେ ଚାଲନ୍ତୁ ଗ୍ୟାସରେ ଆମେ ତେଲ ଗରମ କରି ଛତୁକୁ ପକାଇବା। ଛତୁକୁ ଭଲସେ ତେଲରେ ଭାଜିଲା ପରେ ଟିକେ ଫାଷ୍ଟ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଚାରିପଟ ତେଲ ଯେମିତି ହେଇଯିବ, ଛତୁ ସହିତ ମିକ୍ସ ହେଇଯିବ ପ୍ରପରଲି, ତାକୁ ଭଲସେ ଚଲେଇ ଦେବା। ତାପରେ କିଛି ହଳଦୀ ଆଉ ଲୁଣ ଏଥିରେ ଆମେ ପକାଇବା। କ'ଣ ପାଇଁ ନା ହଳଦୀ ଆଉ ଲୁଣ ପକାଇଲେ ଛତୁଟାର କଲର୍ ବି ଭଲ ଆସେ, ଆଉ ସେ ଖାଇଲା ବେଳକୁ ଟିକେ ଭଲ ଲାଗେ। ଏକାଥରେ ପାଣି ଢାଳିଲା ବେଳେ, ମସଲା କଷିଲା ବେଳେ ହଳଦୀ ଲୁଣ ଦେଲେ ସେ ଟିକେ ଛଡ଼ା ଛଡ଼ା ଦେଖାଯାଏ ଆଉ ଟେଷ୍ଟ ବି ଟିକେ କମିଯାଏ। ସେଥିପାଇଁ ଯେତେବେଳେ ଭାଜିବେ ଲୁଣ ଟିକେ ଦେଇ ହଳଦୀ ଟିକେ ଦେଇ ଭାଜିଦେଲେ ତା'ର ଟେଷ୍ଟଟା ଟିକେ ଚେଞ୍ଜ ମଧ୍ୟ ହେଇଯାଏ। ୟାକୁ ଭଲସେ ହଳଦୀ ଲୁଣ ସହିତ ଚଲେଇଲା ପରେ ଆମେ ତାକୁ କିଛି ସମୟ ପାଇଁ କ'ଣ କରିବା ନା ଘୋଡ଼େଇକି ଛାଡ଼ିଦେବା। ତାହେଲେ ସେ ତା'ର ପାଣି ବାହାରିକି ତାପରେ ଯେତିକି ଡ୍ରାଇ ହେବା କଥା ହେଲା ପରେ ତାକୁ ଆମେ ସେତିକି ସମୟ ଦେବା। ଡ୍ରାଇ ହେଲା ପରେ ତାକୁ ଆମେ ପ୍ଲେଟ୍ରେ କାଢ଼ିଦେବା। ଏଠାରେ ମୁଁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ଦେଉଛି। ତାପରେ ସେଇ କରେଇରେ ହିଁ ମୁଁ ତରକାରୀ କରିବା ପାଇଁ ପ୍ରସ୍ତୁତ କରିବି। ଏବେ ସବୁ ଛତୁକୁ ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ସେଇ କରେଇରେ ତେଲ ଗରମ କରୁଛି। ତେଲ ଗରମ ହେବା ପାଇଁ ଟିକେ ଛାଡ଼ିବେ। ତେଲ ଗରମ ହେଲା ପରେ ସେଥିରେ ଆମେ ଆଗରୁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ତେଲରେ ଭଲସେ ଭାଜିଦେବା। ପିଆଜକୁ ଭାଜି ହେବା ପାଇଁ ଛାଡ଼ିବା ଯେତେ ପର୍ଯ୍ୟନ୍ତ ତା କଲର୍ ଆସିନି। ଏବେ ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି। ଏଥିରେ ଆମେ ଟମାଟୋ ପକାଇବା। ଦେନ୍ ପିଆଜ ଆଉ ଟମାଟୋକୁ ଭଲ ଭାବରେ ଆମେ ପୁଣି ଥରେ ଭାଜିବା। ଯେତେ ପର୍ଯ୍ୟନ୍ତ ଟମାଟୋ ସଫ୍ଟ ହେଇନି ତାକୁ ଟିକେ ଘୋଡ଼େଇ ଦେବା। ସଫ୍ଟ ହେଲା ପରେ ଆମେ ସେଥିରେ ମସଲା ପକାଇବା। ଏବେ ବିଲାତି ସଫ୍ଟ ହେଇଯାଇଛି। ଏଥିରେ ଆମେ ବାଟିକି ରଖିଥିବା ମସଲାକୁ ପକାଇବା। ବଟା ମସଲାରେ ମୁଁ କାଶ୍ମୀରୀ ମିର୍ଚ, ହଳଦୀ ଆଉ ଲୁଣ ଆଡ଼୍ କରିଦେଇଛି। ଯେହେତୁ ଏଇଟା ଆମର ଘରର ହଳଦୀ ନିଜେ କୁଟା ହେଇଥିଲା, ସେଥିପାଇଁ ଅଳ୍ପ ପକାଇଲେ ମଧ୍ୟ ଏହା ଟିକେ ଅଧିକ ରଙ୍ଗ ଆସେ ଆଉ ସ୍ୱାଦରେ ବି ଟିକେ ପରିବର୍ତ୍ତନ ଆସେ। ଏହାକୁ ଆମେ କିଛି ସମୟ ପାଇଁ ଢାଙ୍କି ଦେବା। ଏଇ ଦେଖନ୍ତୁ ମସଲା ଆମର କଷି ହେଇଯାଇଛି ଭଲ ଭାବରେ। ଏବେ ସେଥିରେ ପ୍ରଥମେ ଆମେ ସିଝେଇ ରଖିଥିବା ଆଳୁକୁ ପକାଇବା। ଆଳୁ ତା ଦେହରେ ଭଲସେ କଷି ହୋଇଗଲା ପରେ କିଛି ସମୟ ଆମେ ତାକୁ ମସଲା ଦେହରେ ଗୋଳାଇ ଦେଇ ଛାଡ଼ିଦେବା। କିନ୍ତୁ ଭଲ ଭାବରେ ମସଲା ସହିତ ଯେମିତି ଆଳୁଟି ମିଶିବ ଭଲସେ ତାକୁ ଗୋଳାଇ ଦେଇକି ଢାଙ୍କି ଦେବା। କିଛି ସମୟ ପରେ ଆଳୁ ମସଲା ସହିତ ଭଲସେ ବ୍ଲେଣ୍ଡ ହେଇଯାଇଥିବ। ତାପରେ ଏବେ ତାକୁ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏବେ ତାକୁ ଖୁସୁଣିରେ ଟିକେ ଟିକେ କେଞ୍ଚି ଛୋଟ ଛୋଟ କରିଦେବା। ସେମିତିରେ କ'ଣ ହୁଏ ନା ତରକାରୀଟି ଆମର ଟିକେ ବହଳିଆ ହୁଏ ଆଉ ପୁରା ପରଫେକ୍ଟ ଚିକେନ୍ କଷା ପରି ଦେଖାଯିବ। ଏବେ ଆମେ ଭାଜିକି ରଖିଥିବା ଛତୁକୁ ତା ଦେହରେ ଏଡ଼୍ କରିବା। ଆଳୁ ଆଉ ଛତୁକୁ ଭଲ ଭାବରେ ଏବେ ଆମେ କ'ଣ କରିବା ନା କଷି ପକାଇବା। ମସଲା ସହିତ ତାକୁ ଭଲସେ ଗୋଳେଇ ଗାଳି ଦେଇ କିଛି ସମୟ ଆମେ ତାକୁ ଏମିତି ଚଲେଇବା। ଭାଜି ହେଇଗଲା ପରେ ଆମେ କିଛି ସମୟ ତାକୁ ଛାଡ଼ିଦେବା, ଯେମିତିକି ଛତୁ ଆଉ ଆଳୁ ଅଲଗା ଅଲଗା ହେବେନି, ଦୁଇ ଜଣ ଯାକ ତାର ବନ୍ଧନକୁ ବାନ୍ଧି ରଖିବେ। ଏଇ ଦେଖନ୍ତୁ କେତେ ସୁନ୍ଦର ଆଳୁ ଆଉ ଛତୁ ମିଶିଗଲାଣି। ଏବେ ମସଲା ତା ଭିତରେ ଭଲସେ ମିଶିବା ପାଇଁ କିଛି ସମୟ ଆମେ ଢଙ୍କି ଦେବା। କିଛି ସମୟ ଏମିତି ଢାଙ୍କିକି ଆମେ ତାକୁ ଛାଡ଼ିଦେବା। ଏଇ ଦେଖନ୍ତୁ ମସଲା ସହିତ ଆଳୁ ଆଉ ଛତୁ କେତେ ସୁନ୍ଦର ମିଶିଯାଇଛି। ଏହା ବନେଇବା ବହୁତ ସହଜ, କିନ୍ତୁ ଏପରି ଲାଗିବ ଯେମିତି ଆପଣ ଚିକେନ୍ ଖାଉଛନ୍ତି, ଚିକେନ୍ ବି ଛାଡ଼ିଦେବେ। ଏହା ବହୁତ ସହଜ ସିମ୍ପଲ୍ ରେସିପିଟିଏ, ନିହାତି ଥରେ ବନାନ୍ତୁ। ତାପରେ ପାଣି ଝୋଳ ଦରକାର ପାଣି ଦେବେ, କିନ୍ତୁ ପାଣି ମୁଁ ଏଠାରେ ଆଗରୁ ଗରମ କରି ରଖିଥିବା ପାଣିକୁ ଢାଳିଛି। କ'ଣ ପାଇଁ ନା ମୁଁ ସବୁ ତରକାରୀରେ ଗରମ କରିକି ରଖିଥିବା ପାଣିକୁ ହିଁ ଢାଳେ। ସେଥିରେ କ'ଣ ହୁଏ ନା ଟେଷ୍ଟରେ ଟିକେ ପରିବର୍ତ୍ତନ ଆସେ। ଥରେ ଆପଣ କରିକି ଦେଖିବେ। କଞ୍ଚା ପାଣି ଢାଳିଲେ ତରକାରୀଟି ଟିକେ ଫିକା ଜଣାପଡ଼େ ଆଉ ଟିକେ ଟେଷ୍ଟରେ ବି ଅଲଗା ଲାଗେ, କିନ୍ତୁ ଗରମ ପାଣି ଦେବେ ତାର ଟେଷ୍ଟ ହିଁ ଚେଞ୍ଜ ହେଇଯିବ। ଏଇ ଦେଖନ୍ତୁ ତରକାରୀଟି ରେଡ଼ି ହେବା ଉପରେ, ଏଇ ତ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ସେ ଫୁଟୁଛି। ଆମ ଦେଶୀ ଜିନିଷର କଥା ହିଁ ଅଲଗା। ଏଇ ତ ଛତୁ ସିଜିନ୍ ଥରେ ସରିଗଲେ ଆଉ କ'ଣ ଏଇ ଘରର କୁଟା ଛତୁ ମିଳିବ? ଏଥିରେ ମୁଁ କିଛି ଗୃହସ୍ଥିର ସବଜି ମସଲା ପକାଉଛି। ଇଏ କ'ଣ? ଇଏ ତ ଜମା ବାହାରୁନି। ହେଇରେ, ତୋର ବାହାରିବାକୁ ମନ ନାହିଁ କିରେ? ଆଚ୍ଛା, ପଡ଼ିଲା ପଡ଼ିଲା। ତାକୁ ଟିକେ ଚଲେଇ ଦେବା ଭଲ ଭାବରେ, ଯେପରି ସେ ମିଶିଯିବ। ତାପରେ ତାକୁ ଢାଙ୍କି ଦେବା। କିଛି ସମୟ ପରେ ଆମେ ତାକୁ ସର୍ଭ କରିବା। ଏଇ ତ ରେଡ଼ି ହେଇଗଲା ଆପଣଙ୍କର ଛତୁ ତରକାରୀ। ଥରେ ଖାଇକି ଦେଖନ୍ତୁ ଆଉ ମୋତେ କୁହନ୍ତୁ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ, ଆଉ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମସ୍କାର, ଆପଣଙ୍କଟି ଦିନଟି ମଙ୍ଗଳମୟ ହେଉ।